ବିଶ୍ୱସ୍ତ ଅନୁଚରର ଦେଲା ପରିଚୟ। ମାଲିକଙ୍କ ଘରକୁ ବିଷାକ୍ତ ସାପକୁ ପୁରାଇ ଦେଲାନି, ନାଗ ସାପକୁ ଘରକୁ ପୁରାଇ ଦେଲାନି ପୋଷା କୁକୁର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆସାହି ଗାଁରେ। ଅମୀୟ କୁମାର ଛୋଟଇଙ୍କ ଘରେ ଥିବା କୁକୁର ରକି ହଠାତ୍ ଭୋକିବା ଆରମ୍ଭ କରିଥିଲା। ଅମୀୟଙ୍କ ପତ୍ନୀ ବୈଜନ୍ତୀ ଆସି ଦେଖିଲା ବେଳକୁ ରକି ଘର ଭିତରକୁ ପଶିବାକୁ ଚାହୁଁଥିବା ଏକ ସାପକୁ ପୁରାଇ ଦେଉନଥିଲା। ସାପଟି ବୈଜନ୍ତୀଙ୍କ ରୁମ୍କୁ ଯାଉଥିବା ବେଳେ ରକି ତାକୁ ଅଟକାଇଥିଲା। ଏହାକୁ ଦେଖି ବୈଜନ୍ତୀ ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ଧାଇଁ ଆସିଥିଲେ, ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ହେଲ୍ପଲାଇନ୍ ସଦସ୍ୟ ବ୍ରଜକିଶୋର ସାହୁ ସତର୍କତାର ସହିତ କୁକୁର ସାମ୍ନାରୁ ସାପକୁ ଧରିବାରେ ସକ୍ଷମ ହୋଇଥିଲେ। କୁକୁର ରକି ସାହସିକତାର ପରିଚୟ ଦେଇ ମାଲିକାଣୀ ବୈଜନ୍ତୀଙ୍କୁ ବଞ୍ଚାଇ ଦେଇଛି। ଏ ଘଟଣାଟି ଅସ୍ତରଙ୍ଗ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୋକିବାରକୁ ଆସିଲାରୁ ଦେଖିଲା ବେଳକୁ ସାପ କୁକୁରର ଲଢ଼େଇ ଚାଲିଥିଲା। ମୁଁ ତାଙ୍କୁ ସାପକୁ କୁକୁରକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି। ଚେଷ୍ଟା କରି 15-20 ମିନିଟ୍ ପରେ ମୁଁ କୁକୁରକୁ ବାନ୍ଧିକିରି ନେଇ ରଖିପାରେ। ସାପ ବହୁତ ଫଣା ଟେକିକିରି କୁକୁରକୁ ମାନେ ଆଟାକ୍ କରିଥାଏ, କୁକୁର ବି ତାକୁ ରାମ୍ପୁଥାଏ ବହୁତ। ଫୋନ୍ କଲାବେଳକୁ ମୁଁ ଥିଲି ଆମର କୋଣାରେଖରେ ଥିଲି, ସେଠୁ ଆସିବା ପରେ ଆସି ଦେଖିଲା ବେଳକୁ ସାପର କୁକୁରର ଦୁଇ ଜଣଙ୍କର ଚାଲିଛି ଲଢ଼େଇ। ମିନିମମ୍ ସେ 30-45 ମିନିଟ୍ ଲଢ଼େଇ ହେଇଛି, କିନ୍ତୁ ସେ ସାପଟା ପଶିଲା। ସେ ତ ଘରେ କି ତା ସ୍ୱାମୀ ନାହିଁ, ଆଉ ଇଏ ମା' ପୁଅ ଦୁଇ ଜଣ ଅଛନ୍ତି, ଆଉ ସେ କୁକୁର ଇଏ ସାପଟା ଆଉ ଗଲା ବର୍ଷ ବି ଦିନେ ପଶିଲା, ଆଉ ପୁଣି ଆଜି ପୁରା ପଶିକିରି ଘର ଭିତରେ ପଶି ଯାଉଥିଲା। କୁକୁର ଅଟକେଇଲା ତାକୁ ପ୍ରାୟ 1/2 ଘଣ୍ଟା ଲଢ଼େଇ ହେଲା। ଇଏ ଡାକ ଛାଡ଼ିଲା, ଆମେ ସବୁ ଦୌଡ଼ା ଦୌଡ଼ି ଗାଁ ଯାକ ଆସିଲୁ।